चिट्ठी लिखी। अच्छा अच्छा कोठी के लिखी? कोठी लिखी? पूज्य पद पिता मोर नेब नमस्कार लेखारु जानिली तुमे हाँ देव भिक्षा मोर देव भिक्षा मोर पिता देव भिक्षा मोर देव भिक्षा मोर पिता देव भिक्षा मोर बाल्य कालरू जहा माटी अछि मोरी आज भोगी मारे बंश रक्षा हे बाबाई रक्षा हे बाबाई बंश रक्षा हे बाबाई रक्षा हे बाबाई बंश रक्षा हे बाबाई दासे आज्ञा तू तो निश्चय बुझी आज्ञा दक्षिणा नियंतु मो बापा को दब हाँ हाँ बुझिलु आज्ञा जदि चिट्ठी रे से राजी न हुन अच्छा अच्छा मु जानी छी तू बुद्धि मत हाँ हाँ जहा दरकार पड़ो बुझे गिर कहि ଯଥା ଆଜ୍ଞା ମହାରାଣୀ ଯା। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି आज्ञा पत्र नहीं चलिला आज्ञा दास ଆଚ୍ଛା पहुंचला रे कर्नाटक राज्य ହଁ ହଁ कर्नाटक राजा सभा करी बसछन ଆଚ୍ଛା ଆଚ୍ଛା डाकिले महामंत्री सभा को किए आसिला देख ମଣିମାଙ୍କର ଜୟ ହେଉ ମଣିମାଙ୍କର ହେଇଗଲା ମଣିମାଙ୍କର ଜୟ ହେଉ ହେଇଗଲା କଣ ହେଇଗଲା ଜୟ महामंत्री ମଣିମା से जने भद्र महिला तंग भद्र मेरे पचार से किए कोठु आछंती काहे के आछंती कोन पे आछंती ଯଥାଜ୍ଞା ଆପଣ ଜଣେ ଭଦ୍ର ମହିଳା ହଁ मूर्ख तमे महिला ନାଇଁ ତ हाँ कहियो ତୁମେ ମହିଳା ନାଇଁ ମୁଁ ଜଣେ ମହିଳା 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 ଠିକ ଅଛି ମୁଁ ତୁମକୁ ଭଦ୍ରାମୀରେ ପଚାରିବି ପଚାରନ୍ତୁ ତୁମେ ମତେ ଭଦ୍ରାମୀରେ କହିବ ନିଶ୍ଚୟ ତୁମେ ଜଣେ ଭଦ୍ର ମହିଳା ଆଜ୍ଞା ମହିଳା ନୁହଁ ମହିଳା ହଁ ସେଇ ତୁମେ ଆସିଛ କୁଆଡେ ମୁଁ ଭଦ୍ରାମୀରେ କୁହ କାହିଁକି ଆସିଛ ମୁଁ ଆସିଛି କେବେ ଆସିଲ ନାଇଁ ମୁଁ କାହାକୁ ପଚାରିକିରି ଆସିଲ ମୁଁ ଆସି- ଭଦ୍ରାମୀରେ କୁହ କୋଉଥିରେ ଆସିଲ ନା ବସରେ ନାଇଁ ଟ୍ରକରେ ଟେମ୍ପୁରେ महामंत्री ଚାଲି ମୁଁ ଭଦ୍ରାମୀରେ एटा କହିବି कोठी का भद्र ଏଇଟା ଆଜ୍ଞା ମିଶା ମିଶ୍ରି ଭଦ୍ରାମୀ मु कहूची तांको पचार से किए ମୁଁ ଜାଣିଛି तमे जानि छ ହଁ ସେଇଥିପାଇଁ ତ ପଚାରୁନି से किए को ତାଙ୍କ ବାପାର ଝିଅ ଆଚ୍ଛା କହିଲେ ଦେଖି ମୋ ବାପା କିଏ ମୁଁ ଜାଣିଛି କହୁନ ତମ ବୋଉକୁ ଯିଏ ବାହା ହେଇଛି एक कथा तो समस्त जानछन ମୁଁ ବି ଜାଣିଛି ମୁଁ କଥା ବି ଜାଣେ ତମ ବୋଉକୁ କିଏ ବାହା ହେଇଛି କିଏ ବାହା ହେଇଛି ତମ ବାପା महामंत्री पाटी बंद करो भद्रे ଆଜ୍ଞା कुह तुम्हें किए ମହାରାଜ ମୁଁ ଜଣେ ଦାସୀ ମୁଁ ମଗଧରୁ ଆସିଛି ମହାରାଜ ଚିଲ ଗଧରେ ବସିକିରି ଆଇଛନ୍ତି କେତେବେଳେ କହିଲି ମୁଁ ଗଧରେ ବସିକି ଆସିଛି ବୋଲି ଏବେ କଥା କହିଲ ଆଜ୍ଞା ମୁଁ ମଗଧ ରାଜ୍ୟରୁ ଆସିଛି ଆଚ୍ଛା ଆଚ୍ଛା ମଗଧର ମହାରାଣୀ ଦେବୀ ଚମ୍ପାବତୀ ହଁ ହଁ ମହାରାଜାଙ୍କ ପାଖକୁ ଟିକେ ପତ୍ର ଦେଇଛନ୍ତି दिया ଠିକ ଅଛି महामंत्री ଆଜ୍ଞା पत्र पाठ कर ଯଥାଜ୍ଞା ବାପା ତମ ଗଧର ଗଡ଼ ଚେଟାତଳକ ଦଣ୍ଡବତ ବାପା ଜଣବ କଟକ ସହର ବଡ଼ ମହାରଗ ଟଙ୍ଗ ପଠବ ପଠବତ ପଠବ ନ ପଠବ ତମ ବଡ଼ ପଦନ୍ତ ସାରା କଟ ମାରବ चिट्ठी पढ़िलो ना का गाली देलो है ଦେଖୁନ ସଙ୍ଗତ ଏମିତି ଦେଖା ଲେଖେ दासी ଆଜ୍ଞା तमे निजे पढ़ ପୂଜ୍ୟସ୍ପଦ ପିତା ସୁଦୂର ମୋର ପ୍ରଣାମ ଗ୍ରହଣ କରିବେ देख ଚିଲ कौन ମଣିମା ତମ ଗୋରୁ ତମ ସୁଧବା